ପଛ ହୋଇ ଚାଲିଗଲେ ବାପା ମା। ଦେଢ଼ ବର୍ଷ ପୂର୍ବରୁ ପତ୍ନୀ ଆରତୀ ରାଉତ ବ୍ରେନ୍ ଷ୍ଟ୍ରୋକ୍ରେ ଆରପାରିକୁ ଚାଲିଯାଇଛନ୍ତି, ଆଉ ଏବେ ହାର୍ଟ ରୋଗରେ ଆକ୍ରାନ୍ତ ହୋଇ ଭୀମସେନ କ୍ରାଉତଙ୍କ ମୃତ୍ୟୁ ହୋଇଛି। ବାଲେଶ୍ୱର ଜିଲ୍ଲା ତେଲଦିଆ ଗାଁର ମୃତ ଭୀମସେନଙ୍କ ପରିବାର ଏବେ ଅସହାୟ। ପରିବାର କହିଲେ ତିନି ଝିଅ, ଗୋଟିଏ ପୁଅ ଓ ବୁଢ଼ୀ ମାଆଟିଏ। ବାପା ମାଆଙ୍କ ମୃତ୍ୟୁ ପରେ ପରିବାର ଉପରେ ଘଟିଯାଇଛି ଦୁଃଖର କଳା ପାହାଡ଼। ସମ୍ପତ୍ତି କହିଲେ କେବଳ ଆବାସ ଯୋଜନାରେ ମିଳିଥିବା ଗୋଟିଏ ଘର, ତାଛଡ଼ା ଚାଷ କରିବା ପାଇଁ ଜମି ଗୁଣ୍ଠେ ମଧ୍ୟ ନାହିଁ। ମାସେ ହେବ ଭୀମସେନ ଧାର କରଜ କରି ବଡ଼ ଝିଅକୁ ବିବାହ କରାଇଥିଲେ, ହେଲେ ଝିଅ ବାହାଘର ଏକ ମାସ ପୂରିନଥିବା ବେଳେ ଏଭଳି ଦୁଃଖଦ ଘଟଣା ଘଟିଯାଇଛି। ପେଟକୁ ଅନ୍ନ ମୁଠାଏ ଯୋଗାଇବା ପାଇଁ ବାର ଦୁଆର ବୋଲି ମାଗିବାକୁ ପଡ଼ୁଛି। ଏମିତି ବହୁତ ପରିସ୍ଥିତି ଖରାପ, ବାପା ଯେତେବେଳେ ବାହାରେ ରହୁଥିଲେ ଯାହା ଯେମିତି ଦେଉଥିଲେ ସେମିତିରେ ଯାହା ଚଳାଚଳି ହେଉଥିଲା ଆଉ, ଏବେ ତ ସେମିତି କିଛି ନାହିଁ। ବାପା ତ ଚାଲିଗଲେ, ତା'ପରେ ଦୁଇ ଭଉଣୀ ଅଛନ୍ତି, ଭାଇ ପାଠ ପଢ଼ିଛି, ଭଉଣୀ ବି ଗୋଟେ। ଏମିତି ଗାଁ ଲୋକ କେମିତି କ'ଣ କିଏ ସାହାଯ୍ୟ ମାଯ୍ୟ କରିକି ସେ ଅନୁସାରେ ଆମ ଚଳାଚଳି ହେଉଛି ଆଉ। ମୁଁ ଚାହୁଁଛୁ ସରକାର ତରଫରୁ କିଛି ସେମିତି ସୁବିଧା ମିଳୁ, ମୋ ଛୁଆ କେମିତି କ'ଣ ପାଠପାଠ ପଢ଼ିକି କେମିତି ଚଳାଚଳି କରନ୍ତୁ ଆଉ। ବାପାଙ୍କର ଏମିତି ହେବାରୁ ଆମେ କିଛି ଖାଇତେ ପାଉନୁ, ଇଏ କରୁନୁ, ପାଠ ପଢ଼ିବୁ। ଆମେ ମୋ ଭାଇ ଗୋଟେ ଛୋଟଟେ, ସେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଛି, ମୁଁ ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍ରେ ପାଠ ପଢ଼ୁଛି। ଆମେ ତ ଖାଇତେ ପାଉନୁ, କେମିତି ପାଠ ପଢ଼ିମୁ? ସରକାରଙ୍କୁ ନିବେଦନ କରୁଛୁ ଯେ ଆମ ଯେମିତି କିଛି ସାହାଯ୍ୟ ମିଳିବ, ଆମେ ପାଠ ଭାଇ ଭଉଣୀ ଯେମିତି ପାଠ ପଢ଼ିପାରିମୁ ଆଉ ସୁବିଧା କିଛି ମିଳିବ ଯେମିତି ଆଉ। କ'ଣ ହବ ତ ତାର ଫୁଲିଗଲା ଗୋଟେ ପୁଣି ଫୁଲି ଯାଇକି ତ ଏରକମ ହେଲା, ଯେମିତି ନେଇକି ମେଡ଼ିକାଲକୁ ପଳେଇଲା। ସେ ତ ନାହିଁ ସେଇ ରକମ କରି ଖାଆନ୍ତି, ପୁଅ ବାଇରେ ରୁହେ। ଇନ୍ଦିରାସ ଘର ମିଳିଥିଲା, ଘରଟି କଲେ କରିକି ପୁଅ ବାଇରେ ରୁହେ। ଆସିଥିଲା ବାଇରେ ଝିଅ ବାହାର କରିକି ବୋଲି ଅଧୁତେ ଏରକମ ହେଲା। ଯେଉଁଠି ଦୁଇ ଓଳି ଖାଇବା କଷ୍ଟକର, ସେଠି ପିଲା କେମିତି ପାଠ ପଢ଼ିବେ ତାକୁ ନେଇ ଚିନ୍ତାରେ ବଡ଼ ଭଉଣୀ। ସେପଟେ ବୟସର ଅପରାହ୍ନରେ ଭେଣ୍ଡିଆ ପୁଅକୁ ହରାଇ ନିରାଶ୍ରୟ ହୋଇପଡ଼ିଛି ବୁଢ଼ୀ ମା। ତେବେ ଅନାଥ ପରିବାରକୁ ସହାୟତା ଯୋଗାଇବା ପାଇଁ ନିବେଦନ କରିଛନ୍ତି ଗ୍ରାମବାସୀ। ଭୀମସେନ ରାଉତଙ୍କର ତାଙ୍କର ଏବେ ଦେହାନ୍ତ ହେଇଛି ଗତ 7 ତାରିଖରେ। ତାଙ୍କର ହେଉଛନ୍ତି ସ୍ତ୍ରୀ, ଗତ ବର୍ଷ ବର୍ଷେ 5 ମାସ ହେଲା ସେ ବି ଦେହାନ୍ତ କରିଥିଲେ। ତାଙ୍କର ବ୍ରେନ୍ ଚୋକ୍ ହୋଇଥିଲା, ଭୀମସେନଙ୍କର ହାର୍ଟ ଚୋକ୍ ହୋଇଛି। ସେ ବି ଘର ହସ୍ପିଟାଲ ନେଇଥିଲେ। ଘରକୁ ଆସିଲା ପରେ ତାଙ୍କର ତିନିଟା ଝିଅ, ଗୋଟେ ଛୋଟ ପୁଅ, ତାଙ୍କର ଘର ବାଡ଼ି ଘର ଖାଲି ଇନ୍ଦିରାବାସ ଘର ମିଳିଥିଲା ସରକାରୀ ତରଫରୁ, ଆଉ ତାଙ୍କ ପାଖରେ କିଛି ନାହିଁ। ସେମାନଙ୍କର ବିଶ୍ୱଘଣ୍ଟା ଜମି ବି ନାହିଁ ଚାଷ କରିବା ପାଇଁ, କିଛି ନାହିଁ। ସେମାନଙ୍କୁ ସରକାର ତରଫରୁ କିଛି ସାହାଯ୍ୟ ଦରକାର। ବଡ଼ ଝିଅଟି ମାସେ କି 28 ଦିନ ଖଣ୍ଡେ ହେବ ବାହାଘର ହେଇଛି। ବାହାଘର ପରେ ପରେ ତାଙ୍କର ଦେହାନ୍ତ ହେଇଛି। ତାଙ୍କର ଯାହା ଜମି ଥିଲା, ଗୁଣ୍ଟେ କି ଦୁଇ ଗୁଣ୍ଟ ଥିଲା, ସେଇଟା ବିକ୍ରି କରିଛି ଝିଅ ବାହାରଟା କରିଛନ୍ତି। ଆଉ ତାଙ୍କର ନାହିଁ କିଛି ଜମି ନାହିଁ, ତେଣୁ ଛୁଆମାନେ କେମିତି ଚଳିବେ ସେଥିପ୍ରତି ଆମେ ହେଉଛି ଗୋଟେ ପ୍ରୟାସ କରିଛୁ। ଯଦି କୌଣସି ସହୃଦୟ ବ୍ୟକ୍ତି ଆଗକୁ ଆସିକି ତାଙ୍କର ସାହାଯ୍ୟ କରନ୍ତି, ପ୍ରଶାସନ ସରକାର ତରଫରୁ କିଛି ତାଙ୍କୁ ସାହାଯ୍ୟ ମିଳେ, ହୁଏତ ସେ ଛୁଆ ସବୁ ଚଳିପାରିବେ। ଛୋଟ ଯେଉଁ ପିଲାଟା ବି ପାଠ ପଢ଼ିପାରିବ, ଆଉ ଯେଉଁ ଛୋଟ ପିଲା ଉପରେ ଯେଉଁ ଝିଅଟି ଅଛି ସେ ପ୍ଲସ୍ ଟୁ ପଢ଼ୁଛି, ଫାର୍ଷ୍ଟ ଇୟର୍ ପଢ଼ୁଛି ଓମେନ୍ସ କଲେଜରେ, ସେ ବି ଟିକେ ପାଠ ପଢ଼ିପାରିବ। ତେବେ ସରକାର କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ଯଦି ଏହି ଅସହାୟ ପରିବାରକୁ ସହଯୋଗର ହାତ ବଢ଼ାନ୍ତି ତେବେ ସେମାନେ ଉପକୃତ ହୋଇପାରନ୍ତେ। ଯଦି ଆପଣମାନେ ସାହାଯ୍ୟର ହାତ ବଢ଼ାଇବାକୁ ଚାହାନ୍ତି ତେବେ ସ୍କ୍ରିନ୍ରେ ଦିଆଯାଇଥିବା ବ୍ୟାଙ୍କ ଆକାଉଣ୍ଟ ନମ୍ବର କିମ୍ବା ଫୋନ୍ ପେରେ ତାଙ୍କୁ ସିଧାସଳଖ ଟଙ୍କା ପଠାଇ ପାରିବେ। ସିମୁଳିଆରୁ ମନୋଜ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।